ଆପଣ ଭଲ ଭାବରେ ଅବଗତ ଅଛନ୍ତି ଏ ସୁବର୍ଣ୍ଣରେଖା ସଂସ୍କାର ବାବଦରେ। ଶୀତଳ ଭଣ୍ଡାରକୁ ଚାଲିଗଲା, ଇଏ କାର୍ଯ୍ୟକାରୀ ହୋଇପାରିଲା ନାହିଁ, ଆ ପଛରେ କ'ଣ କ'ଣ କାରଣ ଅଛି? ସୁବର୍ଣ୍ଣରେଖାକୁ ଉତ୍ତର ବାଲେଶ୍ୱରର ବା ଉତ୍ତର ଓଡ଼ିଶାର ଦୁଃଖ ବୋଲି କୁହାଯାଏ। ଆପଣ ସମସ୍ତଙ୍କର ମନେଥିବ 2008 ଗୋଟେ ଭୟଙ୍କର ବନ୍ୟା ଦେଖିଥିଲେ, ଆଉ ସେ ବନ୍ୟା ହେଲା ଏମିତି ଯେଉଁଥିରେକି ଅନେକ ଜୀବନ ଗଲା, ଅନେକ ଲୋକଙ୍କର ଘର ଭାଙ୍ଗିଲା, ଚାଷ ଜମି ନଷ୍ଟ ହେଲା। ଧନ ଜୀବନର ପରିମାଣ ପାଖାପାଖି ସେତେବେଳେ ହିସାବ କରାଯାଉଥିଲା ପାଖାପାଖି 3-4 ହଜାର କୋଟି ଟଙ୍କା ନଷ୍ଟ ହେଲା। ଆମ ସରକାର ଚାହାନ୍ତି ବନ୍ୟା ହଉ, ଲୋକମାନେ ଯାଇକି ତହସିଲଦାରଙ୍କ ପାଖରେ ଗୋଟେ ପଲିଥିନ୍ ପାଇଁ ଗୋଡ଼ ତଳେ ପଡ଼ନ୍ତୁ, ସେମାନେ ଚାଉଳ ମୁଠେ ପାଇଁ ବା ଚୁଡ଼ା ମୁଠେ ପାଇଁ ଗୁଡ଼ ଟିକେ ପାଇଁ ସେମାନେ ନେହୁରା ହୁଅନ୍ତୁ। ଯଦି ତା ଯଦି ନ ହୋଇଥାନ୍ତା, ତେବେ ସଂସ୍କାର ଯୋଜନା ଯଦି କରିଥାନ୍ତେ ସରକାର, ତେବେ ଏଇ 2022 ଯେଉଁ ବନ୍ୟା, ଏ ବନ୍ୟା ହେଇନଥାନ୍ତା। ସଂସ୍କାରରେ କ'ଣ କ'ଣ ହେବାର ଥିଲା ଆପଣ କହିବେ ଏ ଭଜରୀ ବାବୁ? ଏଇଠି ଯାହା ସୁଦର୍ଶନ ବାବୁ କହିଲେ ସେ କଥାକୁ ଆପଣ କେମିତି କାଉଣ୍ଟର କରିବେ? ନାଇଁ ନାଇଁ, ସରକାର ଚାହୁଁଛନ୍ତି ସୁଦର୍ଶନ ଭାଇ ଯେଉଁଟା କହିଲେ ଲୋକ ନେହୁରା ହୁଅନ୍ତୁ, ରିଲିଫ କଥାଟା ଅଲଗା କଥା ଆଜ୍ଞା। ନଦୀର ବନ୍ୟା ଆସିବ, ଏଇଟା ନଦୀଟା ଆରମ୍ଭ ଯେଉଁଠି ଚାନ୍ଦିଲି ଡ୍ୟାମ୍ରୁ ଯେଉଁ ପାଣି ଆସିବ ତାକୁ କ'ଣ କାହାର ଶକ୍ତି ଅଛି? ସେଠି ଯେତେବେଳେ ବ୍ୟାରେଜ୍ରେ ଯେତେ ଅତ୍ୟଧିକ ପାଣି ହେଲା, ସେତେବେଳେ ପାଣିଟା ନଦୀରେ ଆସିବା କେଉଁଠୁ ଆସିବ? ସେଟା ତ କେବଳ ଜନସାଧାରଣଙ୍କର ମତାମତକୁ ନେଇକି ଯେତେବେଳେ 2008 ବନ୍ୟା ଆସିଲା ତା ଭୟବାତକୁ ଲକ୍ଷ୍ୟ କରିକି ସରକାର ଡିସିସନ୍ ନେଲେ ଜାଣେ ଏଇଟା ଗୋଟେ ସଂସ୍କାର ଯୋଜନା ହାତକୁ ନେବା ଦରକାର। ସରକାର କରିବେ ନା ନାହିଁ, ଯଦି ହେଇଥାନ୍ତା ତାହେଲେ ଏଇଟାକୁ ଆଭଏଡ୍ କରିବା ନିଶ୍ଚିତ ଭାବରେ ଏଇଟା ହବା ଆବଶ୍ୟକତା ରହିଛି, ଆବଶ୍ୟକତା ରହିଛି କରିନାହାନ୍ତି। କିନ୍ତୁ ନା ସରକାର କରିନାହାନ୍ତି ନୁହଁ ଆଜ୍ଞା, ତାହେଲେ କ'ଣ ସେଇ ମସିହାଠୁ ଆଜି ପର୍ଯ୍ୟନ୍ତ କୌଣସି ପତ୍ର ପେଚିଂ ହେଇନି ନା ନଦୀ ବଡ଼ ମରାମତି ନାହିଁ ହେଇଛି ନା ସ୍ପୋର ହେଇନି? ଆଚ୍ଛା ହେଇଛି ଆଜ୍ଞା। କ'ଣ କ'ଣ ହେଇଛି ଆପଣ କହିବେ ଟିକେ? ନା ସ୍ପୋର ହେଇଛି, ହଁ ଆପଣ ଦେଖି ଦିଅନ୍ତୁ କେତେଟା ସ୍ପୋର ହେଇଛି, ଡିପାର୍ଟମେଣ୍ଟରେ ବୁଝି ନିଅନ୍ତୁ କେତେଟା ସ୍ପୋର ହେଇଛି। ଆଉ ମୋ ନଲେଜ୍ରେ ଅଛି 10-15 ସ୍ପୋର ହେଇଛି। ଆଉ କ'ଣ ହେଇଛି? ନଦୀ ଯେଉଁଠି ଧସୁଛି, ଯେଉଁଠି ଯେଉଁ ଜାଗାରେ ଖାଇଯାଉଛି, କୋଳ ଖାଉଛି, ସେ ଜାଗାରେ ତାଙ୍କ ଡିପାର୍ଟମେଣ୍ଟ ଇରିଗେସନ୍ ଡିପାର୍ଟମେଣ୍ଟ କାମ କରୁଛି। ଆଚ୍ଛା, ଇରିଗେସନ୍ ଡିପାର୍ଟମେଣ୍ଟ ତତ୍ପର ଅଛି, ନହେଲେ ତାର ଆବଶ୍ୟକତା ଯେଉଁଠି ଆବଶ୍ୟକତା ରହିଛି ଆପଣଙ୍କର ପଥର ପେଚିଂ ଯେଉଁଠି ଆପଣ କହିବେ ଯେ ସୁବର୍ଣ୍ଣରେଖା ସଂସ୍କାର ଜରୁରୀ? ହଁ ନିଶ୍ଚିତ ଭାବରେ ଜରୁରୀ, ତ ମୁଁ ନିଶ୍ଚିତ ଭାବରେ କହିବା ଅଟକେଇଛି ଜରୁରୀ ଅଛି। କାହିଁକି ଅଟକିଛି? କି ଅଟକେଇଛି? ଅଟକିଛି ଆଜ୍ଞା, ଆପଣ ତ ଜାଣିଛନ୍ତି, ଆପଣ ଜାଣିନୁ ଶୁଣନ୍ତୁ ଆଜ୍ଞା, ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଏଟା ତାଙ୍କର କାମ। ଆଚ୍ଛା, କେନ୍ଦ୍ର ଯେତେବେଳେ କେନ୍ଦ୍ର ସରକାର କ୍ୟାନ୍ସଲେସନ୍ କଲେ, ହଁ ଶୁଣନ୍ତୁ, କେନ୍ଦ୍ର ସରକାର ଯେତେବେଳେ କ୍ୟାନ୍ସଲେସନ୍ ନେଇଯାଏ ସମସ୍ତେ ଗୋଟେ ଗୋଟେ ଥର କହିଦିଅନ୍ତୁ, ତାପରେ ପୁଣି ଆସିବି।